আজি কু জীবনর প্রতি ঘড়ির আনন্দ নিয়ন্তু আজি কু মনর এখনু শান্তি পান্তু এহাহি সময় বদলিবার এহাহি সময় কিছি করিবার এবে নিয়ন্তু আনন্দ দৈনন্দিন জীবনর। ଯଦି କୌଣସି ବ୍ୟକ୍ତିଙ୍କ ସହ ଥିବା ସମ୍ପର୍କ ତୁମକୁ ଚାପଗ୍ରସ୍ତ କରୁଛି, ତୁମେ ତାଙ୍କୁ ଖୁସି କରିବାକୁ ବେଶି କିଛି କରିପାରିବନି, କାରଣ ସେମାନେ ଅସୁଖୀ ହେବାର ଗୋଟିଏ କାରଣ ନଥିଲେ ଅନ୍ୟଟି ଥାଇପାରେ। ତେଣୁ କୌଣସି ମୁହୂର୍ତ୍ତରେ ବି ତୁମେ ତୁମ ନିଜ ହୃଦୟର ନିର୍ଦ୍ଦେଶ ମାନିବାକୁ ପଡ଼ିବ। କୌଣସି ମୁହୂର୍ତ୍ତରେ ତୁମକୁ ନିଜ ହୃଦୟ ପ୍ରତି ସଚ୍ଚା ହେବାକୁ ପଡ଼ିବ, ଯାହାକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିବା ଦରକାର। ଏବଂ ପ୍ରକୃତରେ ମୁଁ ଯଦି କୁହେ, ନିଜ ହୃଦୟ ପ୍ରତି ବିଶ୍ୱସ୍ତ ରୁହ, କାରଣ ତମେ ଆଉ ସେ ଅଭିନ୍ନ। ଆମିନ୍। ତୁମେ ଯଦି ପୁଣି ଥରେ ଜନ୍ମ ନେଲ ଆଉ ସେ ତୁମକୁ ଏକ ନୂଆ ହୃଦୟ ଦିଅନ୍ତି, ସେ ତୁମକୁ ତାଙ୍କ ହୃଦୟ ଦିଅନ୍ତି, ତାଙ୍କ ଆତ୍ମା ତୁମଠି ପ୍ରତିଷ୍ଠିତ କରାନ୍ତି। ତେଣୁ ପ୍ରକୃତରେ ଆମେମାନେ ବୁଝିପାରିବା ଦରକାର ଯେ ଶରୀର ଓ ଆତ୍ମା ମଧ୍ୟରେ ପ୍ରଭେଦଟା କ'ଣ। ତେଣୁ ଆମେ ଯଦି କହୁ ମୋ ହୃଦୟରେ ପ୍ରକୃତରେ କିଛି ଅଛି, ତେବେ ତାହା ପ୍ରଭୁଙ୍କ ସହ ଚୁକ୍ତି ହେବା ଦରକାର। ତେଣୁ ମୁଁ ତୁମକୁ କହିପାରେ, ତୁମେ ତୁମ ହୃଦୟର ନିର୍ଦ୍ଦେଶ ମାନିପାର, କାରଣ ତୁମ ହୃଦୟରେ ପ୍ରଭୁଙ୍କର ସତ୍ତା ଭରିଥିବା ଦରକାର। ଆଉ ଅନେକ ଲୋକ ସେୟା କରୁଛନ୍ତି ଯାହା ଅନ୍ୟମାନେ ଚାହୁଁଛନ୍ତି, ଏବଂ ତାପରେ ତୁମକୁ ସତ କଥା କହୁଛି, ସେମାନଙ୍କ କାନ୍ଧରେ ଗୋଟେ ବୋଝ ଅଛି, କିନ୍ତୁ ଆମେ ଯଦି ତାର ସଠିକ୍ କାରଣ ପାଇଁ କାମ କରିବା ତାହା ହେବନି। ଆମେନ୍। ତୁମମାନଙ୍କ ଭିତରୁ କେତେ ଜଣ ବୋଧହୁଏ ସାରା ଜୀବନ ଅନ୍ୟମାନଙ୍କୁ ଖୁସି କରିବାରେ ବିତେଇଛ ଏବଂ ତୁମେ ଦୁଃଖୀ ହେଇଛ, ଏବଂ ତୁମମାନେ ଜାଣିବି ନା ତୁମ ଭୁଲଟା କେଉଁଠି। ତେଣୁ ହେଇପାରେ ଆଜି ରାତିରେ ତୁମ ଆଖି ଖୋଲି ଯାଇପାରେ, ତାଙ୍କୁ ଘୃଣା କରିପାର, ନ ଚାହିଁଲେ ବି ତୁମେ ତା ଭିତରେ ଅଛ। ଏଇ ଟ୍ରେଡମିଲ୍ ଭଳି, ଏଇ ସାଇକେଲ ଭଳି ଜିନିଷରୁ ବାହାରି ଯିବାର ବାଟ ତୁମେ ଖୋଜି ପାଉନ କାହିଁକି? ମୁଁ ତୁମକୁ କହୁଛି, ତୁମେ ଯଦି ନିଜ ହିସାବରେ ଜିଇଁବାର ନିଷ୍ପତ୍ତି ନିଅ, କିନ୍ତୁ ଆଗରୁ ଅନ୍ୟମାନଙ୍କୁ ପ୍ରଶ୍ରୟ ଦେଇଛ, ସେମାନେ ତୁମ ନିଷ୍ପତ୍ତିକୁ ପସନ୍ଦ କରିବେନି। ତେଣୁ ତୁମେ ତୁମ ନିଷ୍ପତ୍ତିରେ ଅଟଳ ରହି ଅନ୍ୟମାନଙ୍କୁ କିଛି ସମୟ ପାଇଁ ଦୁଃଖୀ କରିବାକୁ ପଡ଼ିବ, କିନ୍ତୁ ବୋଧେ ତୁମ ଛଡ଼ା ଅନ୍ୟ କାହାର ଦୁଃଖୀ ହେବାର ପାଳି ଅଛି। ଆଉ ତୁମେ ତା ବିଷୟରେ କେବେ ଭାବିଛ? ତେବେ ଆମେମାନେ ସବୁବେଳେ ଅନ୍ୟମାନଙ୍କୁ ସ୍ଥିର ରଖି ନିଜେ ଦୁଃଖୀ ହୋଇ ଘୁରି ବୁଲୁଛେ। ତେଣୁ ତମେ ନିଜ ପାଇଁ କିଛି କରିବାକୁ ହେଲେ କୌଣସି ପ୍ରକାର କ୍ଷତି ନାହିଁ। ତା ମାନେ ନୁହେଁ ଯେ ତମେ ସ୍ୱାର୍ଥପର ଆଉ ସ୍ୱାର୍ଥ କେନ୍ଦ୍ରିକ ହୋଇଯିବ। ଆମେ ସ୍ୱାର୍ଥପରତା ବିରୁଦ୍ଧରେ ଶିକ୍ଷା ଦେଉ। ଆମେ ମଧ୍ୟ ସବୁବେଳେ ଆମ ନିଜ ବିଷୟରେ ଚିନ୍ତା କରିବା ଅନୁଚିତ, କିନ୍ତୁ ତମେ କେବେ ନା କେବେ ନିଜ ବିଷୟରେ ଚିନ୍ତା କରିବା ଦରକାର, କାରଣ ତମେ ଯଦି କେବେ ନିଜ ପାଇଁ କିଛି କରିବନି, ତମେ ଯଦି ତମ ଇଚ୍ଛା ବିରୁଦ୍ଧରେ କିଛି କରିବା ପାଇଁ ତମ ହୃଦୟ ନିର୍ଦ୍ଦେଶ ନ ମାନେ, ତାହେଲେ ମୁଁ ତମକୁ କହୁଛି, ତମେ ନିର୍ଦ୍ଦୟ ହେଇଯିବ ଆଉ ତମର ପ୍ରକୃତି ଖରାପ ହେଇଯିବ। ତମେ କାହାକୁ ମାନିବନି, ତମ କାନ୍ଧ ଉପରେ ବୋଝ ଲଦି ହେଇଯିବ, ଏବଂ ଯେତେ ଅଧିକ ସମୟ ସେ ଅବସ୍ଥା ରହିବ ସେତେ ଖରାପ ହେଇଯିବ। କେତେ ଜଣ ଏମିତି ଏକ ଅବସ୍ଥାରେ ପହଞ୍ଚନ୍ତି ଯେତେବେଳେ ସେମାନେ ନିଜ ପାଇଁ ଦୁଃଖ କରି ବସନ୍ତି। ମୁଁ ସବୁବେଳେ ଅନ୍ୟମାନଙ୍କ ପାଇଁ ସବୁ କହୁଛି, ମୋ ପାଇଁ କେହି ନାହିଁ, କେହି ନାହିଁ। ତେବେ ଆମେ ଦେଖିପାରିବା ଆମେ କୁଆଡ଼େ ମୁହାଁଇଛେ। ମୋ ପାଖରେ ଠିକ୍ ଦଳ ଅଛି ତ, ମୁଁ ଏଇ ବାର୍ତ୍ତାକୁ ଅନ୍ୟ ସ୍ଥରକୁ ନେଇଯିବି ନା, ଏଇଠି ଠିକ୍ ଅଛି। କିନ୍ତୁ ଆଜି ରାତିରେ ମୁଁ ଯାହା କହିଲି, ମୁଁ ମୂଳଦୁଆ ପକାଇବାକୁ ଯାଉଛି, ଏବଂ ଆଜି ରାତିରେ ମୁଁ କହିବାକୁ ଯାଉଛି ପ୍ରଭୁଙ୍କ ତୃପ୍ତି ପାଇଁ ଜୀବନ ବିଷୟରେ, ପ୍ରଭୁଙ୍କ ତୃପ୍ତି ପାଇଁ ଜୀବନ। କାହିଁକି ନା ମୁଁ ଯାହା କହୁଛି ତମେ ଶୁଣ ଓ ଆଶା କରୁଛି ବୁଝିପାରିବ। ଆମର ବିଚାର, ଆମର ଅନ୍ତରର ବିଚାର, ଆମର ପ୍ରକୃତିଗତ ବିଚାର, ଆମେ ଯାହା ବି କରୁ ତାହା ଆମେ ଉପଭୋଗ କରିବୁ ନା ନାହିଁ, ତାହା ଆମର ମାନସିକ ବିଚାର ଉପରେ ନିର୍ଭର କରେ। ଏ ସମ୍ମିଳନୀକୁ ଆସିବାଟା ମୁଁ କାମ ବୋଲି ଭାବିପାରେ ଆଉ ମୁଁ ହାଲିଆ ହେଇଯିବି, କିନ୍ତୁ ମୁଁ ଏଠିକି ଆସିପାରେ, କାରଣ ମୁଁ ଜାଣେ ମୋତେ ଏଥିପାଇଁ ନିର୍ଦ୍ଦେଶ ମିଳିଛି, ଏବଂ ଏଠିକି ଆସିକି ମୁଁ କହିପାରେ ମୁଁ ଆପଣଙ୍କ ପାଇଁ ଏହା କରୁଛି ପ୍ରଭୁ, ତାହେଲେ ମୋ ଚିନ୍ତା ଓ ଚେତନାକୁ ଏହା ପୁରା ବଦଳେଇ ଦିଏ। କାରଣ ଆମେ ଯେତେବେଳେ ପ୍ରଭୁଙ୍କ ପାଇଁ କିଛି କରୁ ସେଥିରେ ଆନନ୍ଦ ଅଛି, ଆମେ ଯେତେବେଳେ ଏହାକୁ ଆଜ୍ଞା ବା କର୍ତ୍ତବ୍ୟ ଭାବେ କରୁ ଆମେ ଅନୁଭବ କରୁ ଆମେ ନିୟନ୍ତ୍ରିତ ଓ ପରିଚାଳିତ, ଜୀବନ ପ୍ରତି ଆମର ବିଚାର କେତେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗେ। ମୁଁ କ'ଣ କହୁଛି, ତମ ଭିତରୁ କେତେ ଜଣ ବୁଝିଲ? ମୁଁ ଏବେ ଯାହା କହିଲି ଏକଥା କହିବା ଭିନ୍ନ ଯେ ମୋର ବାସନ ଧୋଇବାର ଅଛି, କିମ୍ବା ଏମିତି ଭାବିପାର ମୁଁ ମୋର ବାସନ ସଫା କରିବାକୁ ଚାହେଁ, ମୁଁ ଚାହେଁ ମୋ ଘର ସୁନ୍ଦର ଆଉ ସଫା ହେବ। ଗୋଟିଏ ହିସାବରେ ତମେ କିଛି କରୁଛ, କାରଣ ଏହାଦ୍ୱାରା ତମେ ଯାହା ଚାହୁଁଛ ତାହା ପାଇବ।
ଅନ୍ୟ ହିସାବରେ ତମେ ଏହା କରୁଛ କାରଣ ତମକୁ ବାଧ୍ୟ କରାହେଇଛି, ଆଉ କରିବାକୁ ପଡ଼ିବ। ପ୍ରକୃତରେ ସବୁ ଜିନିଷ ପ୍ରତି ଆମର ବିଚାର ହିଁ ଜଣାଇ ଦିଏ ଆମେ ତାକୁ କରିବା ଭଲ ଲାଗିବ କି ନାହିଁ, କିମ୍ବା ତାହା ଆମ ପାଇଁ ବୋଝ ହୋଇଯିବ। ଆମେମାନେ ସମସ୍ତେ କୌଣସି ବିଷୟ ପ୍ରତି ଖରାପ ଚିନ୍ତାଧାରା ପୋଷଣ କରିବାରେ ଲାଗିଯାଉ। ଆମେ ସମସ୍ତେ ଏହି ବାର୍ତ୍ତା ଶୁଣିବା ଦରକାର, ଆମେ ଯାହା ବି କରୁ ଆମେ ଏହା ପ୍ରଭୁଙ୍କୁ ଖୁସି କରିବା ପାଇଁ କରିବା ଉଚିତ। ଆମେ ପ୍ରଭୁଙ୍କ ତୃପ୍ତି ପାଇଁ ବଞ୍ଚିବା ଉଚିତ ଏବଂ ତାର ବାଟ ଖୋଜିବା ଦରକାର। ପଲ୍ ବି କହିଥିଲେ, ତୁମ ଅନୁଭୂତିରୁ ପ୍ରଭୁଙ୍କୁ କ'ଣ ଭଲ ଲାଗେ ଖୋଜି ବାହାର କର ଏବଂ ତାଙ୍କ ତୃପ୍ତି ପାଇଁ ସେସବୁ କର। ପ୍ରଭୁଙ୍କୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେ ନାହିଁ ଜାଣିବା ପାଇଁ ବେଶୀ ଡେରି ଲାଗିବନି, ଆଉ ଲାଗିବ ହିଁ ନାହିଁ। ତମମାନଙ୍କ ଭିତରୁ କେତେଜଣ ଜାଣିଛ ଯେ ତମର କୌଣସି କାମ ତାଙ୍କ ପସନ୍ଦ ନହେଲେ ସେ ଜଣାଇ ଦିଅନ୍ତି? ଆମେନ୍। ଧର୍ମ ଶିକ୍ଷା ଦେବା ଆରମ୍ଭ ବେଳେ ମୁଁ ଠିକ୍ ବାର୍ତ୍ତା ପାଇଛି କି ନାହିଁ ଓ ମୁଁ ଠିକ୍ କଥା କହୁଛି କି ନାହିଁ ଜାଣିବା ପାଇଁ ମୋତେ ବେଶୀ ଡେରି ଲାଗେନି, କାରଣ ଏହା ଠିକ୍ ଥିଲେ ସେ ଏକାଧାରା ଭଳି ବହି ଆସେ, ଆଉ ଠିକ୍ ନଥିଲେ ମୁଁ ନିଜକୁ ଅନ୍ୟ ଦିଗରେ ବ୍ୟସ୍ତ ରଖେ କାରଣ ଏହା ରାତି ସାରା ପାଇଁ ଦୁଃଖ ଆଣିଦେବ। ପ୍ରଭୁଙ୍କୁ କ'ଣ ଭଲ ଲାଗେ ତମେ ଶୀଘ୍ର ଶିଖିଯିବ। ମୁଁ ଯଦି କାହା ବିଷୟରେ ଗପିବାକୁ ଆରମ୍ଭ କରେ ମୁଁ ଅତି ଶୀଘ୍ର ଅନୁଭବ କରେ ସେ ଯେମିତି ମୋତେ ଅକ୍ତିଆର କରିନେଇଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରୁଛି ଆଚ୍ଛା ପବିତ୍ର ଆତ୍ମା ଏ କଥାବାର୍ତ୍ତା ପସନ୍ଦ କରୁନାହାନ୍ତି, ତେଣୁ ମୁଁ ଏବେ ଫେରିଯିବି। ତମେ ଜାଣ ତମେ କ'ଣ କହିବାକୁ ଚାହୁଁଛ? ଆମେମାନେ ବୋକା ନୁହଁ। ତମେ ଯଦି ତମ କିଛି ସମୟ ପୂର୍ବରୁ ଏଠିକି ଆସିଛ, ତମେ ଜାଣିଛ ପ୍ରଭୁଙ୍କ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି। ପ୍ରଭୁ ଆମକୁ କେବେ ବି ଠିକ୍ କାମ କରିବା ପାଇଁ ବାଧ୍ୟ କରିବେନି। ସେ ଛୋଟ ଛୋଟ ରୋବର୍ଟର ଦଳ ଚାହାନ୍ତିନି, ସେ କେବଳ ଆମକୁ ନେତୃତ୍ୱ ଦେଇ ବାଟ ଦେଖିବାକୁ ଚାହାନ୍ତି। ପବିତ୍ର ଆତ୍ମା ସାହାଯ୍ୟରେ ସବୁ ଜିନିଷ ଠିକ୍ ଥିଲେ ସେ ଆମକୁ ଶାନ୍ତି ଦିଅନ୍ତି, ଠିକ୍ ନଥିଲେ ଶାନ୍ତି କାଢ଼ି ନିଅନ୍ତି। ସବୁ ଜିନିଷ ଠିକ୍ ଥିଲେ ଆମକୁ ଆରାମ ଲାଗେ, ଠିକ୍ ନଥିଲେ ଆମକୁ ଆରାମ ଲାଗେ ନାହିଁ। ଆମିନ୍। ତେଣୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜୀବନ କେମିତି ବିତେଇବାକୁ ପଡ଼ିବ ଆମକୁ ଶିଖିବାକୁ ପଡ଼ିବ। ଆମର ଧାରଣା ହୁଏ ଯେ ପ୍ରଭୁ ଆମକୁ ତୃପ୍ତି ଦେବେ ବୋଲି ଆମେ ବଞ୍ଚିଛୁ। ଆମେମାନେ ଜାଣିବା ଉଚିତ ଯେ ଯଦିଓ ପ୍ରଭୁ ଆମକୁ ସୁଖୀ ଦେଖିବାକୁ ଚାହାନ୍ତି, ଧନ୍ୟ ଦେଖିବାକୁ ଚାହାନ୍ତି, ସେ ଆମର ଧନଧାନ୍ୟ ଚାହାନ୍ତି ଏବଂ ସେ ଆମର ସ୍ୱପ୍ନ ଲକ୍ଷ୍ୟ ଓ ଇଚ୍ଛା ସବୁକୁ ପୂରା କରିବାକୁ ଚାହାନ୍ତି, ଆମ ପାଇଁ ତାଙ୍କ ଜୀବନ ନୁହେଁ ତାଙ୍କ ପାଇଁ ଆମ ଜୀବନ। ଆମେମାନେ ଏଠିକି ଆସିଛେ ତାଙ୍କ ଖୁସି ପାଇଁ, ତାଙ୍କ ସମ୍ମାନ ପାଇଁ, ତାଙ୍କ ଗୌରବ ପାଇଁ, ଏବଂ ଜୀବନ ପ୍ରତି ଆମର ଏହି ମାନସିକତା ରହିବା ଦରକାର। ପ୍ରଭୁ ଆମମାନଙ୍କର କାହାରି ଧାରୁଆ ନୁହନ୍ତି। ଆମିନ୍। ଆମେମାନେ ସମସ୍ତେ ଏତେ ଧନ୍ୟ ହୋଇସାରିଛେ ଯେ ଆମେ ଯଦି ଆମର ବାକି ଜୀବନରେ ଗୋଟେ ଜିନିଷ ପାଇପାରିଲେନି ଆମେ ତଥାପି ବହୁତ ପାଇସାରିଛେ। ତେଣୁ ଆମକୁ ଏହି ଖରାପ ପ୍ରକୃତି ଛାଡ଼ିବାକୁ ପଡ଼ିବ ଯେ ପ୍ରଭୁ ଆମକୁ କିଛି ଦେବାର ଅଛି, ଏବଂ ସେହି କଥା ହିଁ କରିବା। ଆମେ ଏବେ ଯିବା କଲୋସିଆନ୍ସକୁ 3:22 ପୃଷ୍ଠା। ଭୃତ୍ୟମାନେ ତମର ପାର୍ଥିବ ମାଲିକମାନେ ଯାହା କହୁଛନ୍ତି ତାକୁ ପାଳନ କର। କେବଳ ତାଙ୍କୁ ଖୁସି କରିବାକୁ ସେମାନେ ଯାହା କହୁଛନ୍ତି ଦେଖିବା କଥା ନୁହେଁ, ବରଂ ତୁମ ହୃଦୟର ସମସ୍ତ ସରଳତା ସହିତ, କାରଣ ପ୍ରଭୁଙ୍କ ପ୍ରତି ତମର ସକଳ ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ତମର ଭକ୍ତିକୁ ପ୍ରଦର୍ଶନ କର। ଏହା ଏତେ ଉତ୍ତମ, ଏତେ ବାସ୍ତବ, କାରଣ ଏହା କହେ ହେ ତମେମାନେ ସମସ୍ତେ ଯିଏ କାମ କରୁଛ କାମକୁ ଯାଅ, କାମ କର ଏବଂ ମନ ଦେଇ କାମ କର ଏକ ଭଲ ବେତନ ପାଇଁ। ତମେ ତମର ମାଲିକକୁ ଗୋଟେ ଦିନର ପୁରା ଭଲ କାମ ଦିଅ, ଏବଂ କେବଳ ସେ ଦେଖୁଥିଲା ବେଳେ ଭଲ କାମ କରନି ଦେଖେଇବା ପାଇଁ, କେବଳ ମଣିଷକୁ ଖୁସି କରିବା ପାଇଁ କରନି, ବରଂ ତମେ ତମର ପ୍ରଭୁଙ୍କ ପାଇଁ କାମ କର, ପ୍ରଭୁଙ୍କ ପାଇଁ କାମ କର, ବରଂ କେବଳ ଲୋକଙ୍କ ପାଇଁ ନୁହେଁ, ଏବଂ ପ୍ରଭୁଙ୍କ ପାଇଁ ଠିକ୍ କାମ କର ଏବଂ ଲୋକଙ୍କ ପାଇଁ ନୁହେଁ। ତମେ ଚିନ୍ତା କରିପାରୁଛ ଖ୍ରୀଷ୍ଟିଆନମାନେ ପୃଥିବୀରେ କି ପ୍ରଭାବ ପକାଇପାରିବେ? ଆଜି ରାତିରେ ଆମେ ଆଖି ଖୋଲି ଚାହିଁବା, ତମେ କ'ଣ ଚିନ୍ତା କରିପାରିବ? ଯଦି କେବଳ ବାହାରେ କାମ କରୁଥିବା ଖ୍ରୀଷ୍ଟିଆନମାନେ ଅସାଧାରଣ ମଣିଷ ହୋଇଯାଆନ୍ତି, ତାହେଲେ ପୃଥିବୀରେ ତାର କି ପ୍ରକାର ପ୍ରଭାବ ପଡ଼ିବ? ତମେ ଚିନ୍ତା କରିପାରୁଛ ସେମାନେ କି ପ୍ରଭାବ ପକାଇପାରିବେ? ଯଦି ତମେ କୌଣସି ବ୍ୟକ୍ତିଗତ କାମରେ 30 ମିନିଟ୍ ଧରି ଫୋନ୍ରେ ବ୍ୟସ୍ତ ଅଛ ଏବଂ ତୁମେ ଭଲ ଭାବରେ ଜାଣିଛ ଯେ ତମେ କମ୍ପାନୀର ସମୟର ଅସଦ୍ବ୍ୟବହାର କରୁଛ, ମାନେ ଚୋରି କରୁଛ, ଆମେମାନେ ସେୟା ହିଁ କହିବା, ଏବଂ ତମ କର୍ମକର୍ତ୍ତା ଆସିଯାଆନ୍ତି ଆଉ ତମେ ଫୋନ୍ ରଖିଦିଅ ଆଉ ତମେ କାମ କରୁଥିବାର ଅଭିନୟ କର। ଆମେମାନେ କ'ଣ ଏତେ ମୂର୍ଖ ଯେ ଭାବିବା ପ୍ରଭୁ କିଛି ଦେଖୁନାହାନ୍ତି ଆଉ ସେସବୁ ପସନ୍ଦ କରୁଛନ୍ତି? ଆମେ କ'ଣ ସତରେ ଭାବୁଛେ ଏଥିରୁ ଆମେ ନିସ୍ତାର ପାଇଯିବା? ମୁଁ ପ୍ରକୃତରେ ବହୁତ ଖୁସି ଯେ ମୁଁ ବର୍ତ୍ତମାନ ଟେଲିଭିଜନରେ ଅଛି, କାରଣ ହେଲା ପ୍ରଭୁଙ୍କ ଗୁଣ ଗାଓ। କେବଳ ଆମର ଏହି କୋଠରୀଟି ପୂର୍ଣ୍ଣ ନୁହେଁ, ବରଂ ଆମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଏବଂ ଏମିତି କଥା ଆମେ ଶୁଣିବା ଦରକାର। ଏବେ ଆଉଥରେ ମୁଁ ପଢ଼ିଦେଉଛି, ସେ କହୁଛନ୍ତି ଭୃତ୍ୟମାନେ ଓ ପାର୍ଥିବ ମାଲିକମାନେ, ସେ ପ୍ରକୃତରେ କର୍ମଚାରୀ ଓ ତାଙ୍କ ମାଲିକମାନଙ୍କ ବିଷୟରେ କହୁଛନ୍ତି।
ଭୃତ୍ୟମାନେ ତମମାନଙ୍କ ପାର୍ଥିବ ମାଲିକମାନଙ୍କ ସବୁ କଥା ମାନ। ତାଙ୍କୁ ଖୁସି କରିବା ପାଇଁ କେବଳ ତାଙ୍କ ଆଖି ତମ ଉପରେ ସବଳ ଥିବା କଥା ନୁହେଁ, ଆଉ ବେଶୀ ସରଳ ହୋଇପାରିବନି। ଏହା କିଛି ପରିମାଣରେ ଅପରାଧକୁ ସାମ୍ନାକୁ ଆଣେ। ତମମାନେ ସମସ୍ତେ ମୋତେ ଅତି ନିରୀହ ଜଣାପଡ଼ୁଛ। ମାଲିକ ନ ଦେଖିଲା ବେଳେ ଆମେ କିଭଳି କାମ କରୁ? ଇଣ୍ଟରନେଟ୍ ଦେଖୁ। ଆଚ୍ଛା, ମୁଁ କହି ଚାଲିଥିବି, କିନ୍ତୁ ତୁମମାନଙ୍କ ହୃଦୟର ସକଳ ସରଳତାର ସହିତ ଯଦି ତମେ କିଛି ଭଲ କାମ କରିବାକୁ ଚାହୁଁଛ, ତମେ ହୃଦୟ ଖୋଲି କାମ କର। ତମେ କୁହ, ମୁଁ ମୋ ବେକାର କାମକୁ ପସନ୍ଦ କରେନି। ଆଚ୍ଛା, ଯଦି ଏଥିରେ କିଛି ଯାଏସେ ନାହିଁ, ସତ କହିଲ, ଏ କାମ ପାଇଁ ତମକୁ ଦରମା ମିଳେ, ତେଣୁ ତମେ ତମର ସବୁ ସାମର୍ଥ୍ୟ ଲଗେଇବା ଉଚିତ। ତମେ ଜାଣିଛ କାହିଁକି, ତମେ ଯଦି ତମ ପୁରା ଶକ୍ତି ଖଟେଇବ ତାହେଲେ ତମକୁ ଏହା ବହୁତ ଭଲ ଲାଗିବ। ଯଦି ତମେ ଅନ୍ୟ କାମ ପାଇବାକୁ ଆଶା ରଖିବ, ତମେ ତମ ପୁରୁଣା କାମରେ ମନ ଲଗେଇବ, କାରଣ ତମ ପୁରୁଣା କାମରେ ମନ ନଥିଲେ ପ୍ରଭୁ ତମକୁ ଅନ୍ୟ କାମ ପାଇବାର ସୁଯୋଗ ଦେବେ ନାହିଁ। ଆମେନ୍। କେବଳ ସେୟା ନୁହେଁ, ତମେ ଯଦି ତମ କାମକୁ ଏତେ ଘୃଣା କରୁଛ ତାହେଲେ ସେଇ କାମ ପାଇଁ ତମ ଜାଗାରେ ଅନ୍ୟ ଜଣେ ଅଛି, ଏବଂ ସେଇ କାମକୁ ପ୍ରଭୁଙ୍କ ପ୍ରତି ତମର ଶ୍ରଦ୍ଧା ଓ ତାଙ୍କ ପ୍ରତି ତମର ଭକ୍ତିର ଗଭୀର ଅଭିବ୍ୟକ୍ତି ଭାବେ କର। ଏଇ ଯେମିତି ମୋ ମନରେ ଭାବନା ଆସୁଛି, କେବଳ ଚର୍ଚ୍ଚକୁ ଯାଇ ଆମେ ପ୍ରଭୁଙ୍କ ପ୍ରତି ଥିବା ଆମର ପ୍ରେମ, ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ପ୍ରଦର୍ଶନ କରୁନା କାହିଁକି ନା? ମୁଁ ଭାବୁଛି ଅନେକ ଲୋକ ଚିନ୍ତା କରନ୍ତିନି ଯେ ରବିବାର ଦିନ ସକାଳେ ଥରେ ମାତ୍ର ଚର୍ଚ୍ଚକୁ ଯାଇ ସେମାନେ ପ୍ରଭୁଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କେବଳ ସମ୍ପାଦନ କରୁଛନ୍ତି। ନା, ମୁଁ ଏକଥା କହୁନି ଯେ ପ୍ରଭୁ ତମର ଭକ୍ତି ସ୍ୱୀକାର କରନ୍ତି ନାହିଁ, କାରଣ ଆମେ ପ୍ରତି ସପ୍ତାହରେ ସମୟ ବାହାର କରି ଚର୍ଚ୍ଚକୁ ଯାଉ, ଆଉ ମୁଁ ଭାବୁଛି ସେଇଟା ଗୋଟେ ଭଲ ଅଭ୍ୟାସ। କିନ୍ତୁ ଆମେ କେମିତି ଶ୍ରଦ୍ଧା କରୁ ଆମ ଦୈନନ୍ଦିନ ଜୀବନରେ? ଆମେ ଆମ ଜୀବନ କେମିତି ବିତାଉଛେ, ଏବଂ ବିଶେଷତଃ କେହି ନ ଦେଖିବା ସମୟରେ ଆମେ କେମିତି ବ୍ୟବହାର କରୁଛେ ଆମ ଜୀବନକୁ? ମୁଁ ଏକଥା ଆଉଥରେ କହିବାକୁ ଚାହେଁ, ବିଶେଷତଃ କେହି ନ ଦେଖିବା ସମୟରେ ଆମେ କେମିତି ବ୍ୟବହାର କରୁ? ଯଦି କେବଳ ଜଣେ ଦେଖୁଥିବା ସମୟରେ ଆମେ ଠିକ୍ କାମ କରୁଛେ, ତାହେଲେ ଆମେ ପ୍ରକୃତରେ ସେହି କାମକୁ ଠିକ୍ ଭାବରେ କରୁନାହୁଁ। ଆମେ କେବଳ ବ୍ୟକ୍ତିକୁ ସନ୍ତୁଷ୍ଟ କରିବାକୁ କରୁଛେ ଏବଂ ପ୍ରଶଂସା ଶୁଣିବା ପାଇଁ କରୁଛେ। କବିତା 23 କହେ, ଯାହା ବି ତମର କାମ, ତମ କାମ ଯେକୌଣସି ପ୍ରକାର ହୋଇପାରେ, ଯଦି ଏହା ବାସନ ମାଜିବା, କାର୍ରେ ତେଲ ପକାଇବା, ଲନ୍ ଘାସ କାଟିବା, ଯେକୌଣସି କାମ ତମର ହେଇଥାଉ ନା କାହିଁକି, ଯାହାକୁ ତମେ ପସନ୍ଦ କରୁନା, ଯାହା ଅତି ସହଜ, ଯାହା ଅତି କଠିନ, ଯାହା ବହୁତ ସୁବିଧାଜନକ କାମ ଯାହା ବି ହେଇଥାଉ, ମନ ଧ୍ୟାନ ଦେଇ ତାକୁ କର, ଯେମିତି ତମେ କୌଣସି ଲୋକ ପାଇଁ ନୁହେଁ ବରଂ ପ୍ରଭୁଙ୍କ ପାଇଁ ସେଇଟା କରୁଛ। ଏହା ଜାଣି ରଖ ଯେ ତମେ କୌଣସି ମଣିଷଠାରୁ ନୁହେଁ ବରଂ ପ୍ରଭୁଙ୍କଠାରୁ ଉତ୍ତରାଧିକାରୀ ଗ୍ରହଣ କରିବ, ଯାହାକି ତମର ପ୍ରକୃତ ପୁରସ୍କାର ହେବ। ଯାହାର ତମେ ପ୍ରକୃତରେ ସେବା କରୁଛ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବେ ମୁଁ ଯେତେବେଳେ ଏହି ବାର୍ତ୍ତା ପଢ଼ୁଛି, ମୁଁ ଗୋଟିଏ ଜିନିଷ ଅଭ୍ୟାସ କରିଚାଲିଛି, ଯାହା ମୋ ଜୀବନରେ ଏକ ନୂଆ ଆନନ୍ଦ ଭରିଦେଇଛି। ମୁଁ ତମମାନଙ୍କୁ ଜଣାଇବାକୁ ଚାହୁଁଛି, ତମେ ଯାହା କରିବାକୁ ଚାହ, କରିପାର କିମ୍ବା ନ କରିପାର, କିନ୍ତୁ ପ୍ରତିଟି ଦିନର ମୁହୂର୍ତ୍ତରେ ତମେ କରୁଥିବା ପ୍ରତିଟି କାମ ଭିତରେ କୁହ, ପ୍ରଭୁ, ମୁଁ ଏହା ଆପଣଙ୍କ ପାଇଁ କରୁଛି, ଆପଣଙ୍କ ପାଇଁ ମୁଁ ଏହା ଆପଣଙ୍କ ନିମନ୍ତେ କରୁଛି। ଏମିତିକି ଯଦି ତମେ କିଛି ବି କରୁଛ, ତାହେଲେ ଯଦି ତମେ ଖାଅ ତାହେଲେ ପ୍ରଭୁଙ୍କ ନିମନ୍ତେ ଖାଅ, ଯଦି ଉପବାସ କର ତା ପ୍ରଭୁଙ୍କ ନିମନ୍ତେ, ଯଦି ତମେ ପାଳନ କର ଗୋଟିଏ ଆଧ୍ୟାତ୍ମିକ ଛୁଟି ଦିନ ତାହେଲେ ତମେ ପ୍ରଭୁଙ୍କ ପାଇଁ କର, ଯଦି ତମେ ନିଷ୍ପତ୍ତି ନିଅ ଯେ ସବୁଦିନ ଏକାଭଳି ତମେ ଏହା ପ୍ରଭୁଙ୍କ ନିମନ୍ତେ ହିଁ କର, ତମେ ଯାହା ବି କରୁଛ ପ୍ରଭୁଙ୍କ ନିମନ୍ତେ କର। ପ୍ରଭୁ ଆମଠାରୁ ସେୟା ଚାହାନ୍ତି ଆମେ ତାଙ୍କ ପାଇଁ ବଞ୍ଚୁ, ସେ ଚାହାନ୍ତି ଆମେ ତାଙ୍କ ନିମନ୍ତେ ବଞ୍ଚୁ, ଏବଂ କେବଳ ଅନ୍ୟମାନଙ୍କୁ ସାରା ସପ୍ତାହ ସନ୍ତୋଷ ନ କରି ରବିବାର ଦିନ ଚର୍ଚ୍ଚକୁ ଦୌଡ଼। ତେଣୁ କେମିତି ହେବ ଯେତେବେଳେ ତମେ ସକାଳେ ପୋଷାକ ପତ୍ର ପିନ୍ଧିଲା ବେଳେ ଯଦି ତମେ କହିବ, ପ୍ରଭୁ, ମୁଁ ତମ ପାଇଁ ପୋଷାକ ପିନ୍ଧୁଛି, ତମକୁ ସନ୍ତୁଷ୍ଟ କରିବା ପାଇଁ ଚାହେଁ, ମୁଁ ସୁନ୍ଦର ଦେଖାଯାଏ, ମୁଁ ନିଜକୁ ଦୃଢ଼ କରିବାକୁ ଚାହେଁ ତମ ପାଇଁ, ମୁଁ ତମ ପାଇଁ ମୋ ଘରକୁ ସଫା ରଖିବାକୁ ଚାହେଁ, ମୁଁ ଯାହା ବି କରେ ସେସବୁ କାମ କରିବାକୁ ଚାହେଁ ନିପୁଣତାର ସହ, ଏଥିରୁ କିଛି ଅର୍ଥ ବାହାରୁଛି? ସେମିତି ଭାବରେ ତାହେଲେ ମୁଁ ଭାବୁଛି ଆମେ କରୁଥିବା ଅନେକ କାମରେ ଖୁସିର ଏକ ମାପକାଠି ରହିଥିବ, କ୍ରୀତଦାସ ଭଳି ହୋଇନଥିବ, ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ଅଛି, ଏବେ ଏହା ମୋତେ କରିବାକୁ ପଡ଼ିବ, ତାପରେ ଏହା ମୋତେ କରିବାକୁ ପଡ଼ିବ। କେମିତି ହେବ ଯଦି ଆମେ ଅନ୍ୟ ବିଚାର ନେବା ଓ କହିବା, ପ୍ରଭୁ, ମୁଁ ଏହା ଆପଣଙ୍କ ପାଇଁ କରୁଛି, ମୁଁ ଆପଣଙ୍କ ପାଇଁ ବଞ୍ଚିବାକୁ ଚାହେଁ। ଆମେ କରୁଥିବା କାମ ଯଦି ଭଲ ବିଚାର ନେଇ କରିବାନି ତେବେ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବାନି।
କାରଣ ଫିଲିପିଆନ୍ସ 2ରେ ବାଇବଲ କହୁଛି, ବିରକ୍ତ ନହୋଇ, ଗରଗର ନହୋଇ, ଦୋଷ ବାହାର ନକରି, ଅଭିଯୋଗ ନକରି ସବୁ ଜିନିଷ କର, ସବୁ ଜିନିଷ ପ୍ରତ୍ୟେକଟି କାମ ମନ୍ଦ ବିଚାରକୁ ପରିତ୍ୟାଗ କରି କର। ତେଣୁ ପ୍ରତ୍ୟେକଟି କାମ ପ୍ରଭୁଙ୍କ ତୃପ୍ତି ପାଇଁ ହେବା ଦରକାର, ମଣିଷ ନୁହେଁ। ଚାଲ ଏବେ ଯିବା ରୋମାନ୍ସ 14କୁ। ଏସବୁ ଭିତରେ ଆମେ ଆମର ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବା ଦରକାର, କାରଣ ମୁଁ ପ୍ରକୃତରେ ଚାହେଁ ତୁମେ ଘରକୁ ଯାଅ, ମୁଁ ତୁମମାନଙ୍କୁ ଘରୁ କରିବା ପାଇଁ ପାଠ ଦେବି, ଆଉ ତୁମେ ତୁମ ଉଦ୍ଦେଶ୍ୟମାନଙ୍କର ଏକ ତାଲିକା ଆଣ। ଯେଉଁ କାମ ପାଇଁ ସବୁ ଅଙ୍ଗୀକାରବଦ୍ଧ ସେସବୁ ବିଷୟରେ ଭାବ। ଯେଉଁ ସାପ୍ତାହିକ ବା ଦୈନିକ କାମ ପାଇଁ ତୁମ ଅଙ୍ଗୀକାରବଦ୍ଧ, ସେ ହେଇପାରେ ଏକ ବାଇବେଲ ପାଠ ବା ଏକ ଦଳଗତ ପ୍ରାର୍ଥନା। ତୁମେ ଜାଣ ତୁମେ ସେହି ପ୍ରାର୍ଥନା ସଭାକୁ କୌଣସି ଗୋଟେ ଭୁଲ ଉଦ୍ଦେଶ୍ୟ ପାଇଁ ଯାଇପାର। ତୁମେ ହୁଏତ ଜାଣିବାକୁ ଚାହୁଁଛ ଚର୍ଚ୍ଚରେ କ'ଣ ଚାଲିଛି। ହଁ, ତୁମେ ଯାଇପାର, ତୁମେ ଯାଇପାର, କାରଣ ତୁମେ ଆଶ୍ଚର୍ଯ୍ୟ କଥା, ଆମେ କେତେ ଜିନିଷ କରୁଛେ ଏବଂ ଆମେ ସେଗୁଡ଼ିକ ସତ୍ ଉଦ୍ଦେଶ୍ୟରେ କରୁନାହୁଁ ଏବଂ ସେଥିରୁ ଆମକୁ କିଛି ଆନନ୍ଦ ମିଳୁନାହିଁ। ତୁମମାନଙ୍କ ଭିତରୁ କେତେଜଣ ବୋଧେ ଏବେ ବି ସେ କଥା କରୁଛ ଯାହାକୁ ପ୍ରଭୁ 6 ବର୍ଷ ଆଗରୁ ପରିତ୍ୟାଗ କଲେଣି। ବେଳେବେଳେ ଆମେ ଏମିତି କାମ କରୁ କାରଣ ଆମେ ସେଥିରେ ଆସକ୍ତ ହୋଇପାରିଥାଉ। ମୁଁ ଜାଣିନି କାହିଁକି ଏହା କରୁଛି, ମୁଁ କେବଳ ସେମିତି ହିଁ କରେ। ମୁଁ ଏବେ ଆଉ ଏଇ ଚର୍ଚ୍ଚରୁ କିଛି ବି ପାଉନି, ମୁଁ 10 ବର୍ଷ ଭିତରେ କିଛି ବି ଶିକ୍ଷାଲାଭ କରିନି, କିନ୍ତୁ ଏଇଠିକି ମୋ ମା ଯାଆନ୍ତି, ଏଇଠିକି ମୋ ଜେଜେମା ଯାଆନ୍ତି, ମୁଁ ଜାଣିନି ସେଠି ନଗଲେ ଲୋକେ କ'ଣ କହିବେ, ତେଣୁ ମୁଁ ଯାଏ, କିନ୍ତୁ ମୁଁ କିଛି ବି ଶିଖିପାରୁନି। ମୁଁ ସେ ଜାଗାକୁ ଯାଏ, ଖାଲି ଯିବା ହିଁ ସାର ହୁଏ। ତମେ ଜାଣ ମୁଁ ସତ କଥା କହୁଛି। ତାପରେ ଲୋକ ଯାଆନ୍ତି ଏବଂ ସେମାନେ ଗରଗର ହେଉଥାନ୍ତି, ବିରକ୍ତ ହେଉଥାନ୍ତି, ଅଭିଯୋଗ କରୁଥାନ୍ତି, ସବୁ ଜିନିଷରେ ଅନ୍ୟର ଭୁଲ ଥାଏ। ମୁଁ ଜାଣିନି ସେ ପ୍ରବଚକର ଭୁଲଟା କ'ଣ। ଆଚ୍ଛା, ହେଇପାରେ ତମକୁ ଆଗେଇବାକୁ ପଡ଼ିବ, ମୁଁ ଜାଣିନି, ମୁଁ ଜାଣିନି। ବେଳେବେଳେ ବେଳେବେଳେ ଏମିତି କିଛି ଗୋଟେ ଜିନିଷ ହୁଏ, ତାହା କେବଳ ଗୋଟିଏ ଋତୁ ପାଇଁ ହେଇଥାଏ। ଆଉ ତମେ ଜାଣ, ତମେ ଜାଣ, ଯଦି ତମ ଋତୁ ଶେଷ ହୋଇଯାଇଛି, ତାହେଲେ ସମ୍ଭବତଃ ପ୍ରଭୁ ତମକୁ ଅନ୍ୟ କେଉଁ ସ୍ତରକୁ ନେବାକୁ ଚାହାନ୍ତି, ଅନ୍ୟ କେଉଁଠିକି, ତମେ କେମିତି ଜାଣିବ। ହେଇପାରେ ପ୍ରଭୁ ତମକୁ ଅନ୍ୟ କେଉଁଠି ଆବଶ୍ୟକ କରନ୍ତି, ବୋଧହୁଏ ତମେ ସେଇଠି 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 କିଛି ଶିଖିବ ଏବଂ ସେଠି ସେହି କାମ କରିବାକୁ ଆଗରୁ ସେଠି ବହୁତ ଲୋକ ଅଛନ୍ତି। ପ୍ରଭୁ ତମକୁ ଅନ୍ୟ କେଉଁ ସ୍ତରକୁ ନେବାକୁ ଚାହାନ୍ତି, ଅନ୍ୟ କେଉଁଠି। ମୁଁ ଭଲ ପ୍ରବଚନ ଦଉଛି, ରୋମାନ୍ସ 14:5। ଜଣେ ବ୍ୟକ୍ତି ଗୋଟେ ଦିନକୁ ଅନ୍ୟ ଦିନଠୁ ଭଲ ସମାନ କରେ, ଆଉ ଜଣେ ବ୍ୟକ୍ତି କହେ ନା ସେମାନେ ଏକାଭଳି। ପ୍ରତ୍ୟେକ ନିଜ ମସ୍ତିଷ୍କରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଓ ସନ୍ତୁଷ୍ଟ ହେବା ଦରକାର। ଯିଏ ଦିବସଟିକୁ ପାଳନ କରେ ପ୍ରଭୁଙ୍କ ସମ୍ମାନ ଦିବସଟିକୁ ପାଳନ କରେ, ଯିଏ ଭୋଜନ କରେ ପ୍ରଭୁଙ୍କ ସମ୍ମାନରେ ଭୋଜନ କରେ, ଧନ୍ୟବାଦ ଦିଏ। ଯେତେବେଳେ ଜଣେ ନିବୃତ୍ତ ରୁହେ ପ୍ରଭୁଙ୍କ ସମ୍ମାନରେ ନିବୃତ୍ତ ରୁହେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଚାଲ ଆମେ ସମସ୍ତେ ନିଜ ପାଇଁ ନୁହେଁ ପ୍ରଭୁଙ୍କ ପାଇଁ ବଞ୍ଚିବା, ଏବଂ ଆମେ ସମସ୍ତେ ନିଜ ପାଇଁ ନୁହେଁ ପ୍ରଭୁଙ୍କ ପାଇଁ ମରିବା। ଯଦି ଆମେ ବଞ୍ଚୁ ଆମେ ପ୍ରଭୁଙ୍କ ପାଇଁ ବଞ୍ଚୁ, ଏବଂ ଯଦି ଆମେ ମରୁ ପ୍ରଭୁଙ୍କ ପାଇଁ ମରୁ। ତେଣୁ ଆମେ ବଞ୍ଚିଲେ କି ମଲେ ଆମେ ପ୍ରଭୁଙ୍କର ହେଇ ରହୁ। ମତେ ତ ଏହା ଅତି ସହଜ ଲାଗୁଛି, ଆମିନ। ଯଦି ମୁଁ ମୋ ବାସନ ମାଜିଦିଏ ତେବେ ମୁଁ ପ୍ରଭୁଙ୍କ ନିମନ୍ତେ କରେ, ଯଦି ମୁଁ ଭିଡ଼ ଭିତରେ ଗାଡ଼ି ଚଲେଇ କାମକୁ ଯାଏ ତେବେ ପ୍ରଭୁଙ୍କ ନିମନ୍ତେ କରେ, ଯଦି ମୁଁ ଘାସ କାଟେ ତେବେ ପ୍ରଭୁଙ୍କ ନିମନ୍ତେ କରେ, ଯଦି ମୁଁ ତେଜରାତି ଦୋକାନକୁ ଯାଏ ତେବେ ତାହା ପ୍ରଭୁଙ୍କ ନିମନ୍ତେ କରେ, ଯଦି ମୁଁ ସକାଳେ ପୋଷାକ ପିନ୍ଧି ସଜବାଜ ହୁଏ ତେବେ ତାହା ପ୍ରଭୁଙ୍କ ନିମନ୍ତେ କରେ। ଆଉ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ମୋତେ ଏହା ଦେଖେଇଦେଲେ ଯେ ଯଦି ଆମେ ତାହା କରିବା ତାହେଲେ ଏକ ନୂଆ ପ୍ରକାରର ଆନନ୍ଦ, ଉନ୍ମାଦନା ଏବଂ ସତେଜତା ସେତେବେଳେ ଆମ ଜୀବନକୁ ଆସିଯିବ। ଏପରିକି ସାଂସାରିକ ଦୈନନ୍ଦିନ ସାଧାରଣ ଜିନିଷଗୁଡ଼ିକ ଯାହା ଆମକୁ ଏତେ ଅସ୍ଥିର କରେ, ମୁଁ ଭାବୁଛି ଏକ ତାଜାପଣ ଉନ୍ନତନତା ତୁମ ଜୀବନରେ ଭରିଯିବ, ତାହା ତୁମକୁ ପୂରାପୂରି ସିହରିତ କରିଦେବ। ତୁମ ଭିତରେ କିଏ ଅନୁଭବ କରୁଛ କି? ଅନେକ ଲୋକ ରବିବାର ଦିନ ଚର୍ଚ୍ଚକୁ ଯାଆନ୍ତି କିନ୍ତୁ ସେମାନେ ପ୍ରଭୁଙ୍କ ପାଇଁ ଯାଆନ୍ତିନି। ତମେ ଜାଣିଛ ମୁଁ ସତ କହୁଛି, ତେମାନେ ସେବେ ଯାଆନ୍ତି କାହିଁକି, କ'ଣ ପାଇଁ? ଠିକ୍ ହବ କି ଏଇଟା ମୁଁ ଆଉ ଥରେ କହିବି, ଯିଏ ଦିବସଟିକୁ ପାଳନ କରେ ପ୍ରଭୁଙ୍କ ସାମ୍ନାରେ ପାଳନ କରେ, ଯିଏ ଭୋଜନ କରେ ପ୍ରଭୁଙ୍କ ସାମ୍ନାରେ ଭୋଜନ କରେ, ତାହା କିଛି ଜିନିଷକୁ ପରିବର୍ତ୍ତନ କରିପାରେ। ପରିବର୍ତ୍ତନ କରିପାରିବନି, ଆମେ ସେଇଠିକି ଆଗେଇ ଯିବା। ଧନ୍ୟବାଦ। ମୁଁ ଆପଣଙ୍କୁ ସମ୍ମାନ କରେ ପ୍ରଭୁ ଏଇ ବିଷପାନ କରି। ଯେହେତୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେତେବେଳେ କି ଯିଏ ନିବୃତ୍ତ ରୁହେ ପ୍ରଭୁଙ୍କୁ ସମ୍ମାନରୁ ନିବୃତ୍ତ ରୁହେ ଓ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମ ଭିତରେ ସମସ୍ତେ ନିଜ ପାଇଁ ନୁହେଁ ପ୍ରଭୁଙ୍କ ପାଇଁ ବଞ୍ଚୁ ଓ ବଞ୍ଚିଥାଉ।
ଏବଂ ଆମ ଭିତରେ ସମସ୍ତେ ନିଜ ପାଇଁ ନୁହେଁ ପ୍ରଭୁଙ୍କ ପାଇଁ ମରୁ। କାରଣ ଯଦି ଆମେ ବଞ୍ଚୁ ପ୍ରଭୁଙ୍କ ପାଇଁ ବଞ୍ଚୁ, ଏବଂ ଆମେ ଯଦି ମରୁ ପ୍ରଭୁଙ୍କ ପାଇଁ ମରୁ। ତେଣୁ ଆମେ ବଞ୍ଚିଲେ କି ମଲେ ଆମେ ପ୍ରଭୁଙ୍କର ହେଇ ରହିଯାଉ। ମୁଁ ଭାବୁଛି ଆଜି ରାତି ଭିତରେ ଆମ ମୁଣ୍ଡରେ ପଶିଯିବ ଯେ ମୁଁ ପ୍ରଭୁଙ୍କର ଅଂଶ ଏବଂ ମୁଁ ତାଙ୍କ ପାଇଁ ବଞ୍ଚିବାକୁ ହେବ ଏବଂ ତାଙ୍କ ସମାନ ଗୌରବ ପାଇଁ ସବୁ କରିବି ଏବଂ କିଛି କାମ କରିବାକୁ ନ ପାଏ ତାହେଲେ ମୁଁ ଭାବୁଛି ସେ କାମ ନ କଲେ ଭଲ। ମୁଁ ତମ ବିଷୟରେ ଜାଣିନି କିନ୍ତୁ ପ୍ରଭୁଙ୍କ ସମାନରେ ବିରକ୍ତ ହୋଇ ଗରଗର ହୋଇ ଅଭିଯୋଗ କରି ମୋର ଏହି ସପ୍ତାହଟା ଅତି କଷ୍ଟରେ କଟିଲା। ତମେମାନେ କେତେ ଜଣ ଦେଖିପାରୁଛୁ ଆମେ କୁଆଡ଼େ ମୁହଁଛେ? ପ୍ରଥମେ ଆମକୁ ଶିଖିବାକୁ ପଡ଼ିବ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା କେତେ ଜରୁରୀ। ମୁଁ ତମକୁ କହିବି କାହିଁକି ସେ କଥା ପ୍ରଥମେ ବୁଝିବା ଦରକାର, କାରଣ ଅଧିକାଂଶ ସମୟରେ ବୋଧେ ଅତିରଞ୍ଜିତ ହୋଇଗଲା, କିନ୍ତୁ ଅନେକ ସମୟରେ ତମେ ଲୋକମାନଙ୍କୁ ଓ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବନି। ତେଣୁ ପ୍ରଭୁ ଯାହା ଚାହାନ୍ତି ତାହା କରିବା ପାଇଁ ତମକୁ ଅନ୍ୟ କାହାକୁ ଅସନ୍ତୁଷ୍ଟ କରିବାକୁ ପଡ଼ିପାରେ ତମ ପ୍ରତି। ତମେ କ'ଣ ମୋ ସାଙ୍ଗରେ ଏକମତ ହେବନି ଯେ ଅନେକ ସମୟରେ ଆମେ ଭିଡ଼ ଆଉଟ୍ରେ ହଉ? ତମେ ଜାଣ ପ୍ରଭୁ ଚାହାନ୍ତି ତମେ ଏଇଟା କର, କିନ୍ତୁ ଅନ୍ୟ କେହି ଜଣେ ଚାହେଁ ତମେ ସେଇଟା କର, ଆଉ ଆମେ ସେଇ ଲୋକଙ୍କ ଅନୁସାରେ କାମ କରୁ। ଭାବୁ ପ୍ରଭୁ ବୁଝିଯିବେ ଆଉ ରାଗିବେନି, କାରଣ ଆମେ ଆମର ନିଜର ଭୟ ଆମେ ତା ସହିତ କାରବାର କରିବାକୁ ଚାହୁଁନା। ଅନେକ ସମୟରେ ଆମେ ଲୋକଙ୍କ ଇଚ୍ଛା ଅନୁସାରେ କାମ କରିଚାଲୁ, କାରଣ ଆମେ ଗଣ୍ଡଗୋଳ ପଡ଼ିବାକୁ ଚାହୁଁନା, ଆଉ ଆମେ ଯୁକ୍ତିତର୍କ ଭିତରେ ବସିବାକୁ ଚାହୁଁନା, ଆମେ ଅଶାନ୍ତିରେ ବସିବାକୁ ଚାହୁଁନା। କଥା ମାନିଗଲେ ସବୁ ସହଜ ହୋଇଯାଏ। ଆଚ୍ଛା, ଜଣେ ଶାନ୍ତିଦୂତ ହେବା ଅତି ଭଲ କଥା, ଆଉ ଏମିତି ବହୁତ କଥା ଅଛି ଯାହାକୁ ଆମେ ବଢ଼େଇବାକୁ ଚାହୁଁନା ଏବଂ କିଛି କରିବା ମଧ୍ୟ ଭଲ, କାରଣ ସେଥିରେ କିଛି ବେଶୀ ଭଲ ଫରକ ପଡ଼େନି। ପ୍ରଭୁ ତମକୁ ଗୋଟେ ବାଟରେ ଯିବାକୁ କହୁଛନ୍ତି ଏବଂ ତମେ ଅନ୍ୟ ରାସ୍ତା ବାଛୁଛ, ତାହେଲେ ତମେ କେବଳ ନିଜକୁ କଷ୍ଟ ଦେଉଛ, ପ୍ରକୃତରେ ନିଜକୁ ସାହାଯ୍ୟ କରିବାକୁ ଚାହୁଁନ। ମୁଁ ଆଶା କରୁଛି ଆଜିର ମଣିଷ ତୃପ୍ତି ଉପରେ ପ୍ରବଚନକୁ ତମେ କେବଳ ଉପଭୋଗ କରିନ, ବରଂ ଠିକ୍ ସମୟରେ ଏହା ତମ ପାଇଁ ଉପାଦେୟ ହେବ ବୋଲି ଆଶା କରୁଛି, ଏବଂ ଏହା ତମ ଜୀବନରେ ଏକ ପରିବର୍ତ୍ତନ ଆଣିବ, ଅନ୍ୟମାନଙ୍କ ପ୍ରତି ତମର ପ୍ରତିକ୍ରିୟାରେ ପରିବର୍ତ୍ତନ। ମନେ ରଖ, ତମେ ପବିତ୍ର ଆତ୍ମା ଦ୍ୱାରା ନିୟନ୍ତ୍ରିତ ଓ ପରିଚାଳିତ ହେବା ଦରକାର। ପ୍ରଭୁଙ୍କର ପବିତ୍ର ଆତ୍ମା ଅନ୍ୟ କାହାରି ଦ୍ୱାରା ନିୟନ୍ତ୍ରିତ ହେବା କଥା ନୁହେଁ। ଜୟେସ୍ ମେହର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବ୍ସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।